ସକାଳ ଆରମ୍ଭ ହେଲା, ମୁଁ ଗାଡ଼ି ଧରି ବାହାରି ପଡ଼ିଲି। ରାତି ଯାକ ନିଦ ନାହିଁ, କାହିଁକି ନା ମୁଁ ବଜାର ଯିବି। ବଜାର ଯାଇ ସେଠାରେ ବୁଲିବି, ଗୁପଚୁପ୍ ଖାଇବି, ଦହିବରା ଖାଇବି, ବହୁତ ପ୍ରକାର ଜିନିଷ ଉପଭୋଗ କରିବି। ପ୍ରଥମେ ଗୋଟେ ଦୋକାନକୁ ପଶିଗଲି। ଜଣେ ଭାଇ ପଚାରିଲେ, କ'ଣ ନେବ କୁହ? ମୁଁ କହିଲି ଚୂନ 2 କେଜି ନେବି। ସେ ଚୂନ ଗଣିବାରେ ବ୍ୟସ୍ତ ହୋଇପଡ଼ିଲେ। ତାପରେ ମୁଁ କ'ଣ କହିବି ମୁଁ ଜାଣିନି। ଚୂନ ଦେଇସାରିବା ପରେ ମୋତେ କହିଲେ ଆଉ କ'ଣ ନେବ? ମୁଁ କହିଲି ବ୍ଲିଚିଂ ପାଉଡ଼ର, ଫିଟକିରି। ମୋ କଥା ଶୁଣି ହସିବାକୁ ଲାଗିଲେ। ମୁଁ ତ କିଛି ମଜା କଥା କହିନଥିଲି। ମୁଁ ଜିନିଷ କିଣିବାରେ ବ୍ୟସ୍ତ, ଏଠାରେ ଚକଲ ପାଣ୍ଡୁ ତାର ମୋବାଇଲ ଉପରେ ଚଲେଇବାରେ ବ୍ୟସ୍ତ ଅଛନ୍ତି। ମୋର କଥା କିଛି ଶୁଭୁନାହିଁ। ଜିନିଷ ଧରି ମୁଁ ବାହାରି ପଡ଼ିଲି। ଏବେ ମୁଁ ପଇସା ଦୋକାନୀକି ଦେଇଦେଲି। ପଇସା ଦେଇ ସାରିବା ପରେ ମୁଁ ଜିନିଷ ଧରି ଘରକୁ ବାହାରିଲି। ପରେ ବାଲ୍ଟି ପକାଇଦେଲି ଓ ସେଠାରୁ ପାଣି ବାହାରିକେଇଲି। ପାଣି ବାହାରିକେଇବା ପରେ ଚୂନକୁ କାଟିଲି ଓ ଏଇ ଦେଖନ୍ତୁ କେତେ ଗୁଡ଼ିଏ ଚୂନ ରଖାହେଇଛି। ଚୂନକୁ କାଟି ପ୍ରଥମେ ବାଲଟିରେ ପକାଇବା। ଏ ତେରିକା ପକାଇଦେଲି ତ। ପକାଇବା ପରେ କ'ଣ କରିବା ଆଗକୁ ଦେଖିବା। ଚୂନକୁ ଭଲ ଭାବରେ ଗୋଳିବା, ଭଲ ଭଲ ଗୋଳିକିନି ତାକୁ କ୍ଷୀର ଟାଇପ୍ର ବନେଇଦେବା। କ୍ଷୀର ଟାଇପ୍ର ବନେଇ ସାରିଲା ପରେ ତାପରେ କ'ଣ କରିବା ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବ୍ଲିଚିଂ ପାଉଡ଼ର ତମ ଆଗରେ ରଖିଦେଲି। ଇଏ ହେଉଛି ଶୁଦ୍ଧ ବ୍ଲିଚିଂ ପାଉଡ଼ର। ଦେଖନ୍ତୁ ବର୍ତ୍ତମାନ ମୁଁ ଚୂନକୁ ଗୋଳି ସାରିଲି। ଚୂନ ଗୋଳି ସାରିବା ପରେ ତାପରେ କୂଅରେ ପକାଇବା ପାଇଁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ କୂଅ ପାଣି କେମିତି ଧଳା ହେଇଗଲା, ପୁରା କ୍ଷୀର ଟାଇପ୍ର ହେଇଗଲା। ଦେଖୁଛନ୍ତି, ଇଏ ହେଉଛି ବ୍ଲିଚିଂ ପାଉଡ଼ର। ବର୍ତ୍ତମାନ ପାଣିରେ ମୁଁ ଫେଣ୍ଟିବି, ଫେଣ୍ଟି କରି କୂଅରେ ପକାଇବି। କୂଅରେ ପକାଇ ସାରିଲି। ଇଏ ବି ଦେଖନ୍ତୁ ଫିଟିକି। ବର୍ତ୍ତମାନ ମୁଁ ପକାଇବି ନାହିଁ। ୟାକୁ ପ୍ରଥମେ ଧୋଇକିନି ସଫା କରିବି, ତାପରେ ଗୋଟେ କପଡ଼ାରେ ବାନ୍ଧି କୂଅରେ ଲଟକାଇ ଦେବି। ଲଟକାଇ ଦେଲା ଫଳରେ ପାଣିଟାର ଯେଉଁ ମୋଟା ଅଂଶ ଅଛି ତା ଘଟିଯିବ। ଏଗୁଡ଼ାକ ଧୋଇଲେ ସୁନା। ଦେଖନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ ବର୍ତ୍ତମାନ ଲଟକାଇ ଦେଲି। ଏବେ ମୋର କାମ ସରିଗଲା। ବର୍ତ୍ତମାନ ଆପଣମାନେ ମୋ ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହାପରେ ପାଣି ବହୁତ ଶୁଦ୍ଧ ହେଇଯିବ।